ଯାହାକୁ ପ୍ରଥମେ ଭଲ ପାଇଥିଲ, ସେଥିରେ କଣ ଅସୁବିଧା ଥିଲା? ଏମିତି ହିଁ ଲଭ୍ କରିଥିଲେ ସେ। ଭଲ ପାଇବା ହେଇଗଲା ସେ ପିଲା ପିଲାଙ୍କ ସହିତ? ଆଜ୍ଞା। ତାପରେ କଣ କଲ? ଆମେ ପଳେଇଥିଲୁ। ତମେ ପଳେଇଲ ଘର ଛାଡିକି? କାଇଁ, ଘରେ ରାଜି ହେଲେନି ବାହା ଦେବା ପାଇଁ? ତାଙ୍କ ଗାଁ ବହୁତ ଦୂର ହେଇଯାଉଛି ତ, ବାପା କହିଲେ ଏତେ ଦୂର ଜାଗାରେ ବାହାଘର କରିବେ ବୋଲି। ସତୀ ସାବିତ୍ରୀ କଅଁଳ କହି ରାଧା ଲୋ। ତାପରେ କଣ ଅସୁବିଧା ହେଲା ସେଠି? ଭଲରେ ହିଁ ଥିଲୁ, କିଛି ନାହିଁ। ସେ ଗୋଟେ ମିଛ କଥା ଖାଲି କହିଥିଲେ, ସେ ମଦ ଫଦ ପିଅନ୍ତି, ମୁଁ ଜାଣିନଥିଲି। ମଦ ଫଦ? ମଦ ପିଅନ୍ତି ନା, ମଦ ଗୁଟକା ଫୁଟକା ଖାଆନ୍ତି, ମୁଁ ଜାଣିନଥିଲି। ସେଇଟା ପ୍ରୋବ୍ଲେମ୍ ହେଲା। ଗନ୍ଧେଇଲା। ସୁଦର୍ଶନଙ୍କ ସହିତ କେମିତି ପୁଣି ଚିହ୍ନା ହେଲା, ସୁଦର୍ଶନ? ତାଙ୍କ ନମ୍ବର ମୋ ପାଖରେ ଥିଲା। କେମିତି? ସେ ଆମ ଗାଁର ଯେହେତୁ ଯାଇଥିଲେ ତ ତ ଗୋଟିଏ ଗାଁର? ଗୋଟେ ପଡ଼ୋଶୀ। ପଡ଼ୋଶୀ। ପୁରା ସାମ୍ନା। ସାମ୍ନାରେ। ସିଏ ଯେତେବେଳେ ଭଲ ପାଉଥିଲେ ଆଉ ଜଣେ ପିଲାକୁ, ତମେ ଜାଣିଥିଲ ସେ କଥା? ସେ ତ ଭଲ ପାଉଥିଲେ, ସେ ତ ବାହା ହେଇଥିଲେ ବି। ଜାଣିଥିଲେ ସେଇ କଥା। ତମର କଣ ତାଙ୍କ ପ୍ରତି ଭଲ ପାଇବା ଥିଲା, ମାନେ ଗୋଟେ ତରଫା ବା ହଉ, ଯାହା ବି ହଉ? ସେମିତି ଫାର୍ଷ୍ଟ ଟାଇମ୍ କଥା ହେଲା ଦିନଠୁ ବଢିଲା। ତମ ହଜବେଣ୍ଡ ଥିଲେ ନା, ତମ ଯାହାକୁ ଭଲ ପାଇକି ଯାଇଥିଲ, ପୁଣି ତମେ କହୁଛ ଯେ ତାକୁ ଭଲ ବି ପାଉଥିଲ, ତାହେଲେ ଆଙ୍କ ସହିତ କେମିତି ତମେ ଯୋଡି ହେଲ? ତାଙ୍କ ସାଙ୍ଗରେ କଥା ହେଲି ଯେତେବେଳେ, ସେ ମୋତେ ଫୋନ୍ କରି କହିଲେ କି ସେ ଆଉ ଗୋଟେ ଝିଅକୁ ଲାଇକ୍ କରୁଛନ୍ତି, ଆଉ ଯେତେବେଳେ ତମ ଘରକୁ ଆସୁଛ, ସେମିତି ସେମିତି କରୁଛନ୍ତି, ତମ ରୁମ୍କୁ ଆଣୁଛନ୍ତି, ତମ ପଛେ ପଛେ ଏମିତି କାମ କରୁଛନ୍ତି, ତ ତମେ ଏମିତି କଲେ କିଛି କିଏ problem କହିଲା? ହବନି। ସିଏ କହିଲେ? ତେଣୁ ତମେ ବିଶ୍ୱାସ କଲ ସେଟା? ନାଇଁ, ମୁଁ ବିଶ୍ୱାସ କଲିନି। ତାକୁ ଚେକ୍ କଲି ତାଙ୍କ ଫୋନ୍ରେ, ତାଙ୍କୁ ବି ପଚାରିଲି। ହେଲେ ସେ ବି ବହୁତ ଝଗଡ଼ା କଲେ, ମୋତେ ବାଡ଼େଇଲେ। ତାପରେ ପଛରେ ତାପରେ ତାଙ୍କ ସାଙ୍ଗରେ କଥା ହେଉଥିଲେ, ତାପରେ ସେମିତି ଗଲେ ତ ଆମେ ପଳେଇବା ବୋଲି। ଓହୋ, ଇଏ ରାଧେ ମା ହବାକୁ ଚେଷ୍ଟା କରୁଥିଲା, ହେଇପାରିଲାନି। ଇଏ ପାଞ୍ଚ ଜାଗାରେ ପାଣି ଚାଖିବ, ପୁଣି ଦୋଷ ଦେବ କ'ଣ ନା ଇଏ ଗୁଟୁକା ଖାଉଥିଲା, ମଦ ଖାଉଥିଲା। ତୁ ଆଗରୁ ଜମା ଜାଣିପାରୁନଥିଲୁ। ଜଣକୁ ଭଲ ପାଇଲ, ତାଙ୍କୁ ବାହା ହେଲ, ପୁଣି କିଛି ଦିନ ଯାଇଛି କି ନାଇଁ, ଆଉ ଜଣକୁ ଭଲ ଲାଗିଲେ, ପୁଣି ତାଙ୍କ ସହିତ ପଳେଇଲ ଚେନ୍ନାଇ। ଏଠି ସେଠି ମୁହଁ ମାରିଲା ବେଳେ ଭାରି ଭଲ ଲାଗୁଥିଲା ନା? ଛତର ଖାଇ ଥୁ।